ଘୋରୀ ବଗଲା ଜମି ବିବାଦ ମାମଲା ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କଲେ ହାଇକୋର୍ଟ। ଜମିରେ ଜଗନ୍ନାଥଙ୍କ ସତ୍ତ୍ୱ ନେଇ ମାଗିଲେ ଜବାବ, ନଭେମ୍ବର 2ରେ ପରବର୍ତ୍ତୀ ଶୁଣାଣି। କଟକ ନାବାଳିକା ଦୁଷ୍କର୍ମ ଘଟଣା 24 ଘଣ୍ଟାରେ ବନ୍ଧାହେଲେ 2 ଅଭିଯୁକ୍ତ, ଫାର୍ମରେ ଫରେନ୍ସିକ୍ ଟିମ୍ର ତଦନ୍ତ, ପୋକ୍ସୋ ଆକ୍ଟରେ ମାମଲା ରୁଜୁ। ଉପନିର୍ବାଚନ କାଉଣ୍ଟଡାଉନ୍, ବାଲେଶ୍ୱରରେ ନାମାଙ୍କନ ପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ଓ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ। ସେପଟେ ଜଗତସିଂହପୁରରେ ନୋମିନେସନ ଫାଇଲ୍ କଲେ କଂଗ୍ରେସର ହିମାଂଶୁ ମଲ୍ଲିକ। ମାଲକାନଗିରି ଅଭାବନୀୟ ଘଟଣା, ଗୋଟିଏ ପରିବାର 3 ଜଣଙ୍କ ମୃତ୍ୟୁ, ଆଖି ବୁଜିଲେ ଭାଇ ଭଉଣୀ, ଗୁରୁତର ମା ଝିଅ ବାଉଁଶ କରଡ଼ି ଖାଇ ଜୀବନ ଯାଇଥିବା ସନ୍ଦେହ। ଆଜି ରାଜ୍ୟରେ 17 ଜୀବନ ନେଲା ଭାଇରସ। 24 ଘଣ୍ଟାରେ 2470 ନୂଆ ପଜିଟିଭ, ଖୋର୍ଦ୍ଧାରୁ ସର୍ବାଧିକ 368 ଆକ୍ରାନ୍ତ, ସାରା ଦେଶରେ ସଂକ୍ରମିତଙ୍କ ସଂଖ୍ୟା 73 ଲକ୍ଷ ପାର। ଧୋଇଗଲା ପଦ୍ମା ନଦୀ ପୋଲ, ଲଗାଣ ବର୍ଷା ଯୋଗୁଁ ଗମ୍ଭୀର ହେଉଛି ଗଞ୍ଜାମ ସୋରଡ଼ା ବ୍ଲକର ସ୍ଥିତି। ନଦୀ ସୁଅରେ ବିପଦସଂକୁଳ ଅବସ୍ଥାରେ ଯାତାୟତ କରୁଛନ୍ତି ଗ୍ରାମବାସୀ। ଅର୍ଗସରେ ଖବର ପ୍ରସାରଣ ପରେ ପହଞ୍ଚିଲା ପ୍ରଶାସନ। ଏବଂ ବନ୍ଦ ହେବ କମ୍ ଉପସ୍ଥାନ ଥିବା ସ୍କୁଲ, ନିକଟସ୍ଥ ବିଦ୍ୟାଳୟରେ ମିଶିବ ଚିଠି ଲେଖି ଚୂଡ଼ାନ୍ତ ତାଲିକା ପ୍ରକାଶ କଲା ବିଭାଗ। ପାଖ ସ୍କୁଲରେ ଛାତ୍ରଛାତ୍ରୀଙ୍କ ପଢ଼ିବା ପାଇଁ ହେବ ବ୍ୟବସ୍ଥା।